ଆଉ ମାଇଁ କଣ ଛୁଆ ମାନେ ସ୍କୁଲ ଗଲେଣି? ଆରେ ହଁ ଗଲାଣି ହାରିବା ଏଇ 10 ମିନିଟ୍ ହବ। ହଁ ଗାଧେଇଲ ନା ନାଇଁ ତମେ? ଗାଧେଇ ପଡିଛି। ଖାଇଛ? ହଁ ଖାଇଛି। ମାମୁଁ ତ ଆସୁନାହାନ୍ତି ଆଉ ରହୁଛ ଯେ। ନା ମାମୁଁ ତ ଆସୁନାହାନ୍ତି, କଣ କରିବା ଏକୁଟିଆ ରହୁଛି, ହଇରାଣ ହଉଛି। ହଇରାଣ ହଉଛ? ମୁଁ ଥାଉ ଥାଉ କଣ ହଇରାଣ ତମର? ତ ମାଇଁର ଦୁଃଖ ବୁଝିଥିଲେ ଏକଥା ପଚାରନ୍ତ, ଟିକେ ଆସିବା କଥା ନା ନାଇଁ। ମାଇଁଙ୍କର କି ଦୁଃଖ ମ, ତମର ତ ସବୁ ଅଛି, ପଇସା ଅଛି, ଗାଡି ଘୋଡା ଯୋଉଟା ନାହିଁ ତ ଜାଣିଛ ମାମୁଁଙ୍କ ପାଖେ। ହଁ ଭଣଜା ବି କଣ ଏମିତି କଥାବାର୍ତ୍ତା କରୁଛ ମୋ ସହ? ଭଣଜା ମାଇଁକି ଲୁଚି ଲୁଚି ଗାଧୁଆଘରେ ଦେଖୁଛ, ସେଇଟା ମାନେ ଭଣଜା ଦେଖନ୍ତି ନାଇଁ। ମୁଁ ଦେଖୁଛି ଲୁଚି ଲୁଚି? ଶୁଣ ପାଗଳ ନା କଣ? ତମକୁ ମୁଁ 3 ଥର ଦେଖିଛି ହେଲା। 3 ଥର ଦେଖିଛ ମତେ? ପ୍ରଭୁ ପ୍ରଭୁ କି ମିଛ କଥା ଗୁଡା କହୁଛ। ନା ନା ଆରେ ସତରେ ଦେଖିଛି, ତମେ ମୁଠି ମାରିକି କାନ୍ଥରେ ପଡିଥାଏ ତମର ଧଳା ଧଳା ବୀଜ ହେଲା। ବୀର୍ଯ୍ୟ ପଡିଥାଏ ମୋର? ହଁ। ଆରେ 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 ଏତେ ମାନେ ତମେ ସବୁ ଜାଣିଛ ନା, କିଛି କହୁନ ଖାଲି ଆଉ। କହିବି କଣ, ଆରେ ମୋର ତ ଦରକାର ନା ତମଠୁ ଟା। ଆରେ ଦରକାର ମୋଠୁ ତମର? ମୁଁ ଇଶାରା ଦିଏ କିଛି କୁହେନି, କଣ ଜାଣିପାରୁନ? ମାନେ ତମେ ମତେ ଛାକୁଛ, ମୁଁ ଜାଣିପାରୁନି ନା କଣ ଭାବୁଛ? ତମେ ମାଇଁ ହବ ବୋଲି ମୁଁ ବି କିଛି କହିପାରିନି, ଆଉ କଣ କରିବି? ଆଜି ଫୋନରେ କଥା ହେଇକି ମାନେ ଜଣଉଛ, ମାନେ ମୁଁ ଡାଉଟ କଲି ବେଲେ ଆଉ ନାଇଁ। ଏମିତି ମୁହଁରେ କହିପାରିବି କି? ନା ଲାଜ ଲାଗିବ ନା। ତମର ପାଠ ପଢା ସରିଲା ତ ତମେ ପଳେଇଲ, ଆଟଲିଷ୍ଟ ମୁଁ କେମିତି କହିଥାନ୍ତି କହିଲ, ମତେ ଗୋଟେ ଲାଜ ଲାଗିବ ନା ନାଇଁ। ହଁ ସେଟା ମାମୁଁ ନାହାନ୍ତି। ଝିଅ ନିଜ ପଟରୁ ହଁ କହିପାରିବି ନା। ମାମୁଁ ନାହାନ୍ତି ବୋଲି ତ ମୁଁ ଆଜି ତମକୁ ସାହସ କରି କଲ୍ କରି। ମାମୁଁ ବି ଦେଖ, ମାମୁଁ ତ ନାହାନ୍ତି ଘରେ। କଣ? ମାମୁଁ ନାହାନ୍ତି ବୋଲି ତ ମୁଁ ତମକୁ କହିଲି ନା। ହଁ ଆଜି ମାମୁଁ ନାହାନ୍ତି ବୋଲି କହୁଛ ନା? ଆଚ୍ଛା ହଁ ଆଚ୍ଛା ଏମିତି କଥା। ଆରେ ମାମୁଁ ଏଇନେ ଗଲେ ହେରି ତାଙ୍କର ଫାଇନାନ୍ସିଆଲ କାମ ବୁଝି ନା ନାଇଁ, ଫାଇନାନ୍ସିଆଲ ମାନେ ବିଜନେସ ସେ ଏଇନେ ରହିବେ ବହୁତ ଦିନ। ବିଜନେସ କରୁଛନ୍ତି ନା, ତାଙ୍କର କେତେ ପ୍ରଫିଟ ହଉଛି ନା ଲସ୍ ହଉଛି କେତେ କେମିତି? ହଁ ନା ଭଲ ହଉଛି? ଚାଲିଛି, ହଉଛି 1 ଲାଖ ପ୍ଲସ ହଉଛି ଇନକମ୍। ହଁ ମ ସେଟା କେମିତି କିଛି ନାହିଁ, ଆଉ କଣ କରିବା ଆଡେ ସଦା ତମ ପଇସା ଇଚ୍ଛା। ପତ୍ର ସବୁ ଅଛି ବାବା, ମୋର ଟିକେ ଗିଆ ଦରକାର। ଦବ ନା ନାଇଁ? ଖୋଲିକି କହୁଛ ପୁରା ନା, ଗିହା ଦରକାର। ହଁ ଦେଖ ମୁଁ ଖୋଲି କହିବିନି କାହିଁକି, ତମେ ଲୁଚିକି ମୁଠି ମାରିବ ସେଇଟା ଠିକ, ମୁଁ ତମକୁ ଖୋଲା ଖୋଲି ମାନେ କହିବି ସେଇଟା ଭଲ ନାହିଁ କି? ଗିହା ଦରକାର ତମର? ହୁଁ। ହଁ ଯେ ମାମୁଁ ଦେଖ, ତମ ମାନଙ୍କର ମାଇଁ ହବ ମୋର, ମୁଁ ତମର ଭଣଜା ହେବି, ଏମିତି କେମିତି ହବ? ଆରେ ସମ୍ପର୍କ ଗୋଟେ ଖରାପ ହେଇଯିବ ନା। ଶୁଣ ମାମୁଁ ସରି ଆମେ ମାଇଁ ଭଣଜା ବୋଲି ଆମେ 2 ଜଣ ଜାଣିଛେ ନା, ଆଉ କିଏ ଜାଣିଛନ୍ତି? ଆଉ କିଏ ଜାଣିବେନି ନା। ହଁ ସତ କଥାଟା ବି, ଘର କଥା ଘରେ ରହିବ ନା, ବାହାରକୁ ଯିବାର ଆରେ ନାହିଁ। ଶୁଣ ଘରେ ବି ଆମର ଛୋଟ ଛୁଆ ଦିଟା ସ୍କୁଲ ପଳଉଛନ୍ତି, ତ ହୁଁ ମତେ ବହୁତ ଟାଇମ ମିଳୁଛି, ତ ତମେ କେବେ ଗୋଟେ ଆସ କରିବା ଗିଆ ଘିଅ ଟିକେ ହବା। ଗିଆ ଖାଇବ? ଦେଖ ମୁଁ ବି ଦେଖ ତମକୁ ସିନା କହିପାରେନି, ତମର ଦୁଧ ଗାଣ୍ଡି ଏଗୁଡା ଦେଖିଛି, ଦେଖି ବହୁତ ମୁଠି ମାରିଛି, ତମେ ଜାଣିଛ ଆଉ। ବାସ୍ ମତେ ଭଲ ଗୋଟେ ଲାଗେ, ଆମ ଗାଣ୍ଡି ଦୁଧ ଭଲ ଲାଗେ। ଗାଣ୍ଡି ଦୁଧ ପୁରା ପସନ୍ଦ ଲାଗେ ବହୁତ, ଇଚ୍ଛା ହୁଏ ଆଉ ପିଇବ ଗାଣ୍ଡି। ଆଉ ଗୋଟେ କଥା, ମୋ ଗିଆ ଦେଖିନ ନା? ନା ବିଆ ଟା ଦେଖି ପାରନି ଆଉ, ବାଳ ଗୁଡା ଯୋଉ ଅଛି ତମେ ଯୋଉ କଣ କି ପରିସ୍ରା କରିଯାଅ, ଦେଖିଛି ଲୁଚିକି ଦେଖିଛି, ବଟ ମାନେ ବିଆରେ ପୁରା ବାଳ ଭର୍ତ୍ତି କି ନାହିଁ। ବହୁତ ଅଛି। ସେଥିପାଇଁ ଦେଖାଯାଏନି ଠିକ ସେ ଆଉ। ହଁ ଯଦି ତମେ କହିଲେ ମୁଁ କାଟିଦେବି ଆଉ କଣ ଅଛି। ଭାଗ୍ୟରେ ଯଦି ମିଳନ୍ତା କେବେ, ବଟ କାହିଁ ଆଉ ଆମର ହଁ ସେ ସୁଖ ନାହିଁ। ଭଣଜା ଦୁଃଖ ଟା ବୁଝୁଛି ଆଉ, ହେଲେ ମୁଁ କାଟିଦେବି ବାଳ ହେଲା। ବାଳ କାଟିବ ଯେ ବାଳ କାଟିବ ଯେ, ନା ମ ବାଳ କାଟିବନି ସବୁ, ରଖିବ ଟିକେ ଟିକେ ପସନ୍ଦ ମୋର ସେଇଟା। ହାଲକା ହାଲକା ରଖିବି ଆଉ, ଚାଟିବ ହଁ ତ? ବାଳ ଟିକେ ଟିକେ ରଖିବ ବିଆରେ ହେଲା, ମାମୁଁ ଆଉ ମୋ ଦୁଧ ଗୁଡା ମାମୁଁ ବିଆକୁ ମୋର ବେଶୀ ଚାଟନ୍ତି, ତମେ ଚାଟିବ ତ? ବିଆକୁ ଚାଟିବି ପଚାରୁଛ, ଆରେ ତମ ଭଳି ଗୋଟେ ମାଇଁ ତମକୁ ମାଇଁ କହୁନି, ତମ ଭଳି ଗୋଟେ ମାଇକିନା ପାଇଲେ ବିଆ କଣ ଗାଣ୍ଡି ଚାଟି ପକେଇବା ବା। ତମେ ଆଉ ମାଇଁ ମାଇଁ ଡାକନି, ମତେ ଭାରି ଖରାପ ଲାଗୁଛି ହେଲା। ମାଇଁ କହିଲେ ଖରାପ ଲାଗୁଛି ନାଇଁ? ହୁଁ। ହଁ ମାଇଁ ଡାକିବିନି, ଧନ ଡାକିବି ଗେଲୁ ହେଲା। ହୁଁ। ଆଉ କେମିତି ଗେଇବି ତମକୁ କହିବ ମତେ? ଗେଳିବ ଆଣ୍ଠେଇକି ଗେଲିବ, ମତେ ଭାରି ପସନ୍ଦ, ମୁଁ ନଇଁ ପଡିବି ତମେ ଆଣ୍ଠେଇକି ପେଲିବ। ନଇଁକି ଗେଲିଲେ ପସନ୍ଦ ନୁହଁ? ଆଉ ନଇଁକି କେମିତି ରହିଲେ ତମେ ଆଣ୍ଠେଇକି ଗେଇବ ହେଲା। ଆଣ୍ଠେଇକି ଗେଇବି? ହୁଁ। ତମ ଦାଣ୍ଡିରେ ଗେଲିଲେ ସମ୍ଭାଳି ପାରିବ? ହୁଁ ମୁଁ ତ ଦେଖିନି ତମ ଦାଣ୍ଡ ହେଲା, ଦେଖିଲେ ହଁ କହିବି ଆଉ। ମତେ କାଇଁ ଲାଗୁଛି ନା ତମେ ସମ୍ଭାଳି ପାରିବ ବୋଧେ। ତମ ଗାଣ୍ଡି ଟା ହେଇଛି ଯେମିତି ଦେଖିଛ, ଯେମିତି ମୁଁ ହେଇଛି ଗୋଟେ ପାଖାପାଖି 40 ପାଖାପାଖି ନା ଗାଣ୍ଡି ଟା ତମର? ଗାଣ୍ଡି ଟିକେ ମୋର ବଡ। ବଡ ଗାଣ୍ଡି ଗୁରା ନା, ଗାଣ୍ଡି ଟା ମତେ ଭଲ ଲାଗେ ବହୁତ। ହୁଁ।
ଗାଣ୍ଡିଟା ବଡ ବୋଲି ତ ପସନ୍ଦ ନା ସବୁ ପିଲାଙ୍କର ପସନ୍ଦ ବହୁତ ଗାଣ୍ଡି ଗାଣ୍ଡି ଦେଖ ବଡ ଥିଲେ। ଟୋକି ବାଟରେ ଚାଲିଗଲେ ପିଲାମାନେ କଣ ଦେଖେ ଗାଣ୍ଡି ବିଆଟା ଦେଖାଯାଏ କି ଦେଖାଯାଏନି ହେଲା ନା ଗାଣ୍ଡି ଆଉ ଦୁଧ ଦେଖିଲେ ବାଟ ଆପେ ଆପେ ଠିଆ ହେଇଯାଏ। ମାଇଁ ଆଜି ଏମିତି କହୁଛ ନାଇଁ। କହୁଛି ଆଉ କଣ କରିବି ଆଉ ମାନେ ଭିତରେ କଥାଟା ରଖି ପାରୁନି ହେଲା। ତମେ ସେମିତି ହେଇଛ ବିଶ୍ୱାସ କର କେବେ ଯାଏ ତମେ କେବେ ମୌକା ଦିଅ ମତେ ଦେଖିବ ତମେ କେମିତି ଗେହିବି ତମ ବିଆରେ ଗାଣ୍ଡିରେ ବିଆରେ ପାଟିରେ ସବୁ ଠିକ ହେଇବି ମନ ଇଚ୍ଛା ଗେହିବି। ଆଚ୍ଛା କେତେ ସମୟ ଗେହିଲେ ତମେ ସନ୍ତୁଷ୍ଟ ହେଇପାରିବ କହିଲ? ମୋର ମାତ୍ର ବହୁତ ଜଲ୍ଦି ହେଇଯିବ ମ। କେତେ ତଥାପି? ଅଧଘଣ୍ଟେ। ଅଧା ଘଣ୍ଟା? ଆରେ ଅଧା ଘଣ୍ଟାରେ ମୁଁ ଶାନ୍ତି ହେବାର ନାହିଁ ମୁଁ ନିର୍ଘାତ ନନଷ୍ଟପ ଘଣ୍ଟେ ପରେ ଯେମିତି ହେଲେ ମୋର ବୀର୍ଯ୍ୟ ବାହାରିବ। ଏତେ ବାଡେଇବ? ଆଉ ବାଡେଇବି ଏମିତି ବିଆ ପୁରା ଦରଜ ହେଇଯିବ ତମର। ସମ୍ଭାଳି ପାରିବ ତ? ଆଁ ସମ୍ଭାଳି ପାରିବ କି ନାଇଁ? ଆରେ ହଁ ବା। ସେଇଟା ତ କହୁଛି ସମ୍ଭାଳି ଯଦି ନ ପାରିବ କେମିତି ଗେହିବି? ସମ୍ଭାଳି ଦେବି ନା କହୁଛୁ ଏତେ କନଫିଡେନ୍ସରେ। ଆଉ ମାଇଁ ଶୁଣ ଆଉ ଯୋଉ କଣ କି ଛୁଆ ଗୁଡା କେତେବେଳେ ଆସିବେ ସ୍କୁଲରୁ? ତାଙ୍କର ଛୁଟି ଥିଲା ଆଜି କଣ ପାଇଁ ଯାଇଛନ୍ତି ଯେ? ଆସିବେ ଲେଟରେ। ଆଜି ଛୁଟି ଥିଲା ବା ସ୍କୁଲ ତାଙ୍କର? ନା ମ ଛୁଟି ନାହିଁ। ଆରେ ହଁ ଏଇଟା ଗଭର୍ଣ୍ଣମେଣ୍ଟ ଛୁଟି ଅଲଗା ଗୋଟେ। ଛାଡ ବାଜେ କଥା ତୁମେ ଆଉଛ କେବେ? ମୁଁ ତମେ କେବେ ମୌକା ଦଉଛ ଯିବି କହିଲ? ତମେ ଡାକୁନ କେବେ ଆଉ ମନେ ମନେ ପଳେଇବି। ଡାକୁଛି ବା ସତରେ ଏବେ ଆସିବ କେବେ? ଯାଏ ଆଉ ତମେ ଘରେ ଏକେ ଅଛ ମୁଁ କେମିତି ଯିବି କହିଲ? ହଁ ଏକୁଟିଆ ଅଛି ତ ଚାନ୍ସ ନା। ହଁ ଚାନ୍ସ ଯେ ଗୋଟେ ଲୋକ ଗୋଟେ ଖରାପ ଭାବିବେ ନା ଘରେ ଗୋଟେ ସ୍ତ୍ରୀ ଲୋକଟେ ଅଛି ଇଏ କଣ ପାଇଁ ଆଉଛି? ଆରେ ମୋ ଭଣଜା ତମେ ଆସ କିଏ ବାଳ ଜାଣିବ ବେକାରିଆ କଥାଗୁଡା ମତେ କହିଲେ ରାଗ ଲାଗେ। ରାଗନି ମୋ ବାବୁ ରାଗନି ଯିବି ତମକୁ ଗେହିବି ଯାଇକି ହେଲା। ବୁଝିପାରୁଛ କି ନାଇଁ କଥାଟା? ଆଉ କରିବା ଆଉ ଭାଣ୍ଡ ଉଠୁଛି ଆଉ। ଆଉ ମାଇଁ ନା ମ ତମକୁ କଣ ଭାବିକି ଜାଣିଛ ନାଇଁ ମାନେ ତମକୁ ଦେଖିଲା ଦିନଠୁ ତମ ଗାଣ୍ଡି ବିଆ ତ ଦେଖି ପାରିନି ଦୁଧକୁ ଦେଖି ମୁଠି ମାରିଛି ବଟ ଆଜି ତମଠୁ କଥା ଶୁଣିଲା ପରେ ଆଉ ଟୋଟାଲି ବାଣ୍ଡ ହଲେଇବାକୁ ଇଚ୍ଛା ହଉନି। ତମକୁ ଯେବେ ଗେହିବି ତାପରେ ଯାଇକି ଇଏ କରିବି ଆଉ ବାଣ୍ଡ ହଲେଇବି ନା ଆଜିଠୁ। ତମ ବିଆ ତମ ଗାଣ୍ଡି ପାଇଁ ମୋ ବୀର୍ଯ୍ୟକୁ ରଖିଲି ଆଜିଠୁ ଆଉ ମାନେ ନଷ୍ଟ କରିବି ଟୋଟାଲି। କଣ? ମୋ ବାଣ୍ଡରୁ ବୀର୍ଯ୍ୟ ଟୋଟାଲି ବାହାର କରିବିନି ତମକୁ ନ ଗେହିବା ଯାଏ। ଆଚ୍ଛା ଏମିତି? ହଁ ତମ ଗାଣ୍ଡିରେ ବୀର୍ଯ୍ୟ ପୁରେଇବି ତମ ବିଆରେ ତ ପୁରେଇଲେ ପ୍ରୋବ୍ଲେମ ହେଇଯିବ। ବଟ ଗାଣ୍ଡିରେ ପୁରେଇବି ତମ ପାଟିରେ ଦେବି ଖାଇବ ତ? ନିଶ୍ଚୟ। ନିଶ୍ଚୟ? ଖାଇବିନି ପଚାରୁଛ ଖାଇବିନି ବୋଲି। କେଜାଣି କହୁଛ ସେଇ ଟାଇମ କଣ ହବ କେଜାଣି? ନା ଖାଇବି ବଢିଆରେ ଖାଇବି। ଭଲ ଲାଗେ? ମାମୁଁଙ୍କର ଖାଇଛ କେବେ? ଖାଇଛି। କେବେ ଖାଇଛ ମାମୁଁଙ୍କର? ମାମୁଁଙ୍କର ବହୁତ ବଡ ବାଣ୍ଡ ଜାଣିଛ? ମାମୁଁଙ୍କର ପାଖାପାଖି କେତେ ହବ କହିଲ ବାଣ୍ଡ? 6 ଇଞ୍ଚ। 6 ଇଞ୍ଚ ମାତ୍ର? କେମିତି କହୁଛ ବଡ ବୋଲି? ମୋ ବାଣ୍ଡ ଦେଖିବ ପାଗଳ ହେଇଯିବ ଦେଖିକି। 8 ଇଞ୍ଚ ପୁରା 8 ଇଞ୍ଚ ବାଣ୍ଡ 3 ଇଞ୍ଚ ମୋଟା 8 ଇଞ୍ଚ ଲମ୍ବା। ଏତେ ବଡ? ହଁ ତମ ବିଆକୁ ତମେ ରେଡି କରି ରଖିଥାଅ ଗିଆ ଖାଇବା ପାଇଁ। ଠିକ ଅଛି। ବିଆକୁ ଯତ୍ନ ରଖିଛ ତ? ପୁରା ମାନେ ପାଣି ଫାଣି ଦେଇକି ପୁରା ସଫା କରିକି ରଖିଥିବ ବିଆକୁ। ମୁଁ ଗଲେ ଫାଷ୍ଟ ତ କଣ ଚାଟିବି ଫାଷ୍ଟ ବିଆକୁ ହେଲା। ବିଆକୁ ଚାଟିବି ତାପରେ ଯାଇକି ଗେହିବି ତମ ବିଆରେ। ବାଣ୍ଡକୁ ନା ଫାଷ୍ଟ ଚାଟିବି ହେଲା ତାପରେ ବାଣ୍ଡକୁ ତମ ପାଟିରେ ପୁରେଇବି ନାଳୁଆ କରିବି ବାଣ୍ଡକୁ ତାପରେ ତମ ବିଆରେ ପୁରେଇବି। ଭଲ ଲାଗିବ? ସେମିତି ତ ଗେହିବି ଆଉ କେମିତି ଆଉ। ହଉ ମାଇଁ କେବେ ଗଲେ ଦେଖା କରିବ ଦେବ ମତେ ହେଲା ଗିଆ ଟିକେ। ନିଶ୍ଚୟ ହେଲା ତମ ପାଇଁ ଡେଲି ଅଛି ଖୋଲା ଆଉ। ମୋ ପାଇଁ ଖୋଲା ଅଛି? କହୁଛ ତ ଖାଲି ଆଉ ଜଣା ପଡିବ ସେଇ ଟାଇମ ରେ ଦଉଛ କି ନାହିଁ। ସେଇ ଟାଇମ ବାହାନା କରିବନି ସେଇ ଟାଇମ ନା ଏଇଟା ପ୍ରୋବ୍ଲେମ ହେଇଛି ମାମୁଁ ଜାଣିଲେ ଖରାପ ଭାବିବେ ଇଏ କରିବେ। ନା ଆରେ ଆମେ ହେଇଯିବା ଖରାବେଳ ଟାଇମରେ ହେଲା। ହଉ ଠିକ ଅଛି ଆଉ। ଏଇନା ତ ଶୀତ ଦିନ ଚାଲିଛି କି ନାଇଁ ଏଇନେ ବେଶୀ ଗେହିବା ପାଇଁ ଇଚ୍ଛା ହଉଛି ବଟ ତମେ ଯଦି ପରମିସନ ଦବ ତାହେଲେ ଯାଇକି ଯିବି ନହେଲେ ନାହିଁ।
ଆରେ ଦେବି ରେ ବାବା ଦେବି କିଛି ନାହିଁ ଦବ ଯେ ଦେଖ ବୁଝିପାରୁଛ ନା ଏଇନେ ଶୀତ ଦିନ କି ନାଇଁ ତମେ ଜାଣିଛ ଶୀତ ଦିନେ ବାଣ୍ଡ ବହୁତ ଉଠେ ନିଶ୍ଚୟ ବହୁତ ବଢିଆ ମୁଁ ଜାଣିଛି। ହଁ ସେଥିପାଇଁ କହୁଛି ଯାଇଥିଲେ ଦେଇଥାନ୍ତ ଆଉ। ହଁ ମୁଁ ଦେବି ତମେ ବ୍ୟସ୍ତ ହୁଅନି ନାନ ରଖୁଛି କଣ କହୁଛ? ରଖିବ? ଆଇଲେ ଗେଙ୍ଗେ ହବ ଏମିତି ଫୋନରେ କଥା ହେଲେ କିଛି ଲାଭ ନାହିଁ ଆସିବ ଯେତେ ଗେଇବା ତ ମନ ଭରି ଗେଇବ ଯିବ ହେଲା। ହଉ ବାବୁ ଠିକ ଅଛି ନାଇଁ ତ କହିବିନି ବାବୁ ରହୁଛି ହେଲା ମନ ଦୁଃଖ କରିବନି ନାଇଁ ନାଇଁ ରହୁଛି ବାଏ ବାଏ।